हाय फ्रेंड्स, जय जगन्नाथ। ମୁଁ ଆସିଛି ମୋ ସାଙ୍ଗମାନଙ୍କ ସହିତ ପିକନିକ୍ କରିବା ପାଇଁ। ପିକନିକ୍ ଆସିଲା ବେଳେ ମୁଁ ଦେଖିଲି ସୁଟିଂ ଚାଲିଛି। ସୁଟିଂରେ ବହୁତ ମଜା ଆସିଲା। ଦେଖିଲି ହିରୋ ହିରୋଇନ୍କୁ ଉଠେଇକି ବୁଲୁଛି। ଦେଖିବା ତାପରେ କ'ଣ ହେଉଛି, ହିରୋ ତା'ର ହିରୋଇନ୍କୁ ନେଇକି ପଳେଇଲା। ଦେଖାଯାଉ କ'ଣ ହେଉଛି, ସିଏ କେଉଁଠିକି ନେଉଛି। ତାଙ୍କ କଥା ଛାଡ଼ନ୍ତୁ, ଆମେ ବର୍ତ୍ତମାନ ଯିବା ଆମର ପିକନିକ୍ ସ୍ପଟ୍କୁ। ବର୍ତ୍ତମାନ ଆମେମାନେ ଆସିଗଲୁ ପିକନିକ୍ ସ୍ପଟ୍କୁ। ଦେଖିପାରୁଥିବେ ଆପଣମାନେ ଆମର କ'ଣ କ'ଣ ସରଞ୍ଜାମ ଅଛି। ଟିକେ ଇଏ ହେଉଛି ଆମର ମୁନା ଭାଇ, ଟିକେ ଡ୍ୟାନ୍ସ କରିଦେଉଛନ୍ତି ମଝିରେ ମଝିରେ, ଭଲ ଲାଗୁଛି। ଡ୍ୟାନ୍ସ ନହେଲେ କେମିତି ହେବ ପିକନିକ୍ରେ। ଏଇଟା ହେଉଛି ଆମର ଦୀଘା, ପ୍ରପର୍ ଦୀଘା ନୁହଁ, ମାନେ ବର୍ଡ଼ର ସାଇଡ଼୍ ଟିକେ, ସେଇଠି ଆମର ପିକନିକ୍ ହେଉଛି। ପିକନିକ୍ରେ ବର୍ତ୍ତମାନ ଆମର ଚାଲିଛି ପକୋଡ଼ା ଛଣା, ଯେଉଁଥିରେ ନିଜେ ରୋଷେଇ ହେଉଛି ମୁଁ। ଦେଖାଯାଉ ପକୋଡ଼ା ଛଣା ପରେ କେମିତି ଟେଷ୍ଟ ହେଉଛି। ଛଣା କାମ ତ ଚାଲିଛି, ଦେଖିବା କ'ଣ ହେଉଛି। ଏବେ ଆମର ପକୋଡ଼ା ରେଡ଼ି, ଟିକେ ଟେଷ୍ଟ କରିବା, ଦେଖିବା କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗମାନେ ଟିକେ ନଚାନଚି କରୁଛନ୍ତି। ହଁ, ପିକନିକ୍କୁ ଆସିଲେ ଏନ୍ଜୟ ନ କଲେ କେମିତି ହେବ। ଦେଖିପାରୁଥିବେ ପୁରା ବୋବାଲ, ସେମାନେ ପୁରା ନାଚି କୁଦି ପୁରା ବୋବାଲ। ଇଏ ହେଉଛି ଆମର ଗୋବିନ୍ଦ ଭାଇ, ଟିକେ ପକୋଡ଼ାକୁ ଖାଇକି ଟେଷ୍ଟ କରି କହୁଛନ୍ତି ହଁ ଭଲ ହେଇଛି। ଆମର ଏବେ ଡ୍ୟାନ୍ସ ସରିଯାଇଛି। ବର୍ତ୍ତମାନ ଚାଲିଛି ଆମର ଚିକେନ୍ରୁ ଦେଖିପାରୁଥିବେ କେମିତି ଗରମ ଗରମ ଧୂଆଁ ବାହାରୁଛି ପୁରା। ବର୍ତ୍ତମାନ ଚିକେନ୍ ପୁରା ଆମର ରେଡ଼ି। ଡ୍ୟାନ୍ସ ସରିଲା ପରେ ପୁରା ଆମେ ଥକି ଯାଇଥିଲୁ, ତ ଏବେ ବସି ପୁରା ଗରମା ଗରମ ଚିକେନ୍ ସହିତ ଭାତ, ତା ସହିତ ସାଲାଡ଼ ପୁରା ଗେମ୍ଫି ଦେଉ ଆମେ। ଦେଖିପାରୁଥିବେ ଲାଷ୍ଟ ମୋମେଣ୍ଟରେ ଟିକେ ଆମେ ଏନ୍ଜୟ କରିବା ପାଇଁ ପୁଣି ଟିକେ ନଚାନଚି କଲୁ। ଦେଖିପାରୁଥିବେ ଯେଉଁ ବ୍ଲାକ୍ ସାର୍ଟରେ ପିଲାଟି ଅଛି ସିଏ ହେଉଛି ମୁଁ। ବକ୍ସକୁ ପୁରା କାନ୍ଧରେ ଟେକିକି ପୁରା ନାଚୁଛି ଆଉ ପିଲାଟା। କ'ଣ ହେଇଛି ସିଏ। ହଉ, ଦେଖାଯାଉ କ'ଣ ହେଉଛି। ଲାଷ୍ଟ ମୋମେଣ୍ଟରେ ଆମେ ଯିବା ବାଟରେ ଟିକେ ସମୁଦ୍ର ପାଖ ଦେଇ ଗଲୁ। ସମୁଦ୍ର ପାଖର ଭିୟୁଟା ଆପଣମାନେ ଦେଖି ଏନ୍ଜୟ କରିପାରୁଥିବେ। ଏବେ ଆମର ସରିଲା ପିକନିକ୍, ତ ଆମେ ଏମିତି ଏନ୍ଜୟ କଲୁ ଯେ ଲାଷ୍ଟ ଟାଇମ୍ରେ ଗୋଟେ ଖେଳ ହେଇଯାଇଛି। ଦେଖିବେ ଆପଣ, ବକ୍ସଟା କେମିତି ପୁରା ଭାଙ୍ଗି ଯାଇଛି। ଏତେ ଏନ୍ଜୟ କଲୁ ଯେ ବକ୍ସ ପୁରା ଭାଙ୍ଗିଗଲା।